ଆଉ ଏତିକି ମନେ ରଖିଥାଉ ଭାଇମାନେ କି କାହାକୁ ସାହାଯ୍ୟ କରିବାଟା କେବେ ପଇସା ସହିତ ତୁଳନା କରିଯାଏ। ସାହାଯ୍ୟ ବି ତାକୁ କୁହାଯାଏ, ଯଦି ତମେ ଯଦି କୋଉ ଦୁଃଖୀ ମଣିଷ ମୁହଁରେ ହସ ଫୁଟେଇ ପାଇଲ। ସାହାଯ୍ୟ ତାକୁ ବି କୁହାଯାଏ, ଯଦି ତମେ କାହା ଅସୁବିଧା ସମୟରେ ତା କାନ୍ଧରେ ହାତ ପକେଇ ପାଇଲ। ସାହାଯ୍ୟ ତାକୁ ବି କୁହାଯାଏ, ଯଦି ତମର ବହୁମୂଲ୍ୟ ସମୟ ବାହାର କରିକି କାହା ସାଙ୍ଗରେ ଛିଡା ହେଇପାଇଲ। ସାହାଯ୍ୟ କେବଳ ପଇସାରେ ହୁଏନି। ନମସ୍କାର, ଜୟ ଜଗନ୍ନାଥ। ମୋ ପାଇଁ କାଲି ବହୁତ ବଡ ଖୁସିର ଦିନ ଥିଲା। କଣ ପାଇଁ ନା କାଲି ମୁଁ ନଖି ମାଉସୀର ଗୃହ ପ୍ରବେଶରେ ନିଜକୁ ସାମିଲ କରିପାରିଥିଲି। ଆଉ ଆପଣମାନେ ଭାବୁଥିବେ, କିଏ ସେ ନଖି ମାଉସୀ, କଣ ଗୃହ ପ୍ରବେଶ, କଣ ଘଟିଛି? ତ ସେଥିପାଇଁ ଆପଣ ଟିକେ ସମୟ ବାହାର କରି ଭିଡ଼ିଓଟି ଟିକେ ଶେଷ ଯାଏଁ ଦେଖନ୍ତୁ। ଆପଣ ନିଶ୍ଚୟ ଭଲ ଲାଗିବ ଆଉ ନିଶ୍ଚୟ ଭିଡ଼ିଓଟି ଆପଣମାନେ ସେୟାର କରିବେ। ପ୍ରଥମେ ହଉଛି, ନଖି ମାଉସୀର ଘର ହଉଛି କେନ୍ଦୁଝର ଜିଲ୍ଲାର ଶାଳବଣୀ ଅଞ୍ଚଳରେ। ଆଉ ସେ ନଖି ମାଉସୀର କେହି ନାହାନ୍ତି। ଆସିକି ସେ ବୃଦ୍ଧ ଅବସ୍ଥା ହେଲାଣି, ଫିର ବି ଏ ବୃଦ୍ଧ ଅବସ୍ଥାରେ ସେ ଆଜି ମାଗି ଯାଚିକି ୟା କାହାଠୁ ସହାୟତା ନେଇକି ତା ଜୀବନ ଜୀବନ ଅତିବାହିତ କରୁଛି। ଫିର ବି ସମାଜର ତାର ଯୋଗଦାନ ଆଉ ସେ ସବୁବେଳେ ଲୋକମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିଥାଏ। ଆଉ ଏଇ ନଖି ମାଉସୀ ଆଜି ଏମିତି ଗୋଟେ ଜାଗାରେ ରହୁଥିଲା, ଏମିତି ଗୋଟେ ଘରେ ରହୁଥିଲା, ଯାହାକୁ ଆଜିକା ଡେଟ୍ରେ ସମାଜରେ ଲୋକମାନେ ବହୁତ କଷ୍ଟରେ ବିତରିତ କରନ୍ତି। ଦେଖୁଥିବେ, ତାଙ୍କ ଘର ଉପରେ ଚାଳ ଗଳି ଯାଇଛି, ତଳେ ପାଣି ପଡୁଛି। ଏ ପାଣିର ଭିତରେ ସେ ନଖି ମାଉସୀ ସେଇଠି କେମିତି କଷ୍ଟରେ ରହୁଥିଲେ। କେହି ନାହାନ୍ତି ତାର, ତ ଫିର ବି ଏତେ କଷ୍ଟରେ ବି ତା ଜୀବନ ଯିବାର ସଂଘର୍ଷ ସେ କେବେ ହାରି ନାହାନ୍ତି। କିନ୍ତୁ ଏଇ ଦୁଃଖ କଷ୍ଟ କିଛି ଜଣଙ୍କ ନଜର, ଲୋକଙ୍କ ନଜରରେ ପଡିଲା। ଏଇ ସୋସିଆଲ ମିଡିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ କିଛି ଲୋକ ଦେଖିବା ପାଇଁ ପାଇଲେ। ତ ସେଥିପାଇଁ ଆମେ ସଂକଳ୍ପ କଲୁ କି ନଖି ମାଉସୀକୁ ଗୋଟେ ନୂଆ ଘରଟେ ଦବୁ। ସେଥିପାଇଁ କେନ୍ଦୁଝର ସମାଜସେବୀ ସଂଗଠନ ସମସ୍ତ ଭାଇମାନେ, ବେସିକାଲି ପପୁ ଭାଇ, ସୁରେଶ୍ୱରୀ ଅପା, ଯିଏକି ଜୟଦୁର୍ଗା ଫାଉଣ୍ଡେସନର ମାନେ ଅଧ୍ୟକ୍ଷ ଅଛନ୍ତି, ତ ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ବହୁମୂଲ୍ୟ ସମୟ ଦେବା ଫଳରେ ଆଜି ନଖି ମାଉସୀ ଏଇ ଘରରୁ ଆଜି ଏଇ ଗୃହ ପ୍ରବେଶକୁ ସ୍ଥାନାନ୍ତର ହେଇପାରୁଛି। ଆଉ ଏଇ ଯୋଉ ଗୃହ ପ୍ରବେଶକୁ ଆମେ ବି ଗୋଟେ ଧୁମଧାମରେ ପୂଜା ପାଠ କରିକି, ନଖି ମାଉସୀକି ନୂଆ ଶାଢୀ ଦେଇକି, ତା ମୁହଁରେ ଟିକେ ହସ ଫୁଟିବା ପାଇଁ ସବୁ ଭାଇ ଭଉଣୀ ମାନେ ଯିଏ ଯାହା ଲଗେଇ ଦେଇଥିଲେ। ଆଉ ଏଇ ଖୁସିର ମୁହୂର୍ତ୍ତରେ ମୁଁ ମଧ୍ୟ ସାମିଲ ହେଇଥିଲି। ସେଥିପାଇଁ ମୋ ପାଇଁ ବି କାଲି ବି ଗୋଟେ ବହୁତ ବଡ ଦିନ ଥିଲା। ବହୁତ ଗୁରୁଜନଙ୍କର ଆଶୀର୍ବାଦ, ନଖି ମାଉସୀର ମୁହଁରୁ ଟିକେ ହସ ମୋ ପାଇଁ ବି କାଲି ବହୁତ ସ୍ମରଣୀୟ ଥିଲା। ତ ଆପଣମାନେ ଦେଖି ପୂଜା ପାଠ ହଉଛି। ମୋ ବିକ୍ରମ ଭାଇ ବି ସେଠି ବସିଛନ୍ତି, ସବୁ ଭାଇମାନେ ବି ଯାଇଥିଲେ, ସେଠି ପାଖରେ ଗୁରୁଜମାନେ ବି ବସିଥିଲେ। ଏମିତି ଖୁସିର ମୁହୂର୍ତ୍ତ ପ୍ରାୟତଃ ଆପଣମାନେ ନିଜ ପାଇଁ କେବେ ପାଇବେନି। କୁହନ୍ତୁ ନା, ଖୁସି ସେତେବେଳେ ଆମକୁ ମିଳିଥାଏ, ଯେତେବେଳେ ଆମେ ଅନ୍ୟ ମୁହଁରେ ଖୁସି ଉଠାନ୍ତି। ଆଉ ଅନ୍ୟ ମୁହଁରେ ଖୁସି ଫୁଟେଇବା ପାଇଁ ଆମକୁ ନିଜକୁ ହସେଇବା ପାଇଁ ପଡେ। ଆଉ ଏଇ ଦୁନିଆରେ ନିଜ ପାଇଁ କାମ କଲେ ଭାଇ କିଏ ପଚାରେ? ଯଦି ନିଜଠୁ ଛାଡିକି ଯଦି ସମାଜ ପାଇଁ କି ଅନ୍ୟ ପାଇଁ ଆମେ କିଛି କାମ କରିପାରିବା, ଦେନ୍ ନିଶ୍ଚୟ ଆମକୁ କିଛି ନା କିଛି ଭଲ ପାଇବା ମିଳିବ ଆଉ କିଛି ବ୍ଲେସିଂ ମିଳିବ। ଆଉ ଆମେ ବି ଜାଣିଛୁ, ନିନ୍ଦା ଅପବାଦ ତ ଭାଇ ଭଲ କାମ କଲେ ମିଳେ। ଆଉ ଦୁନିଆଠୁ 90% ଲୋକ ଯୋଉ ଢାଞ୍ଚାରେ ଯାଉଛନ୍ତି, ଯୋଉ ରାସ୍ତାରେ ଯାଉଛନ୍ତି, ଯଦି ସେଠୁ ତୁମେ ବାହାରିବ ନା, ତମ ପାଇଁ କଠିନାଇ ଅଛି। ତମକୁ ଲୋକମାନେ ଛାଇ ଚପରା କରିବେ। ଫିର ବି ଆପଣ ମାନେ କେବେ ଭୁଲ କାମ କରୁନାହାନ୍ତି। ତ ସେଥିପାଇଁ ନିନ୍ଦା ଅପବାଦ ସହିକି ବି ଲୋକମାନେ ସୋସିଆଲ ୱାର୍କ କରୁଛନ୍ତି। ଆଉ ଗୋଟେ ଘଟଣା ଆପଣମାନେ ଦେଖୁଥିବେ କି କିଛି ଦିନ ହେଲା ଯୋଉ କି ଆମ ସୁଭଦ୍ରା ଭଉଣୀ ବାଲେଶ୍ୱରର, ସିଏ ବି ସେମିତି ବହୁତ ଅସୁବିଧାରେ ଥିଲା। କିନ୍ତୁ ଏ ଗଣମାଧ୍ୟମ, ବହୁତ ଲୋକଙ୍କର ସହଯୋଗ ଆଉ ଲୋକମାନଙ୍କ ପାଖରେ ଭିଡିଓ ମାଧ୍ୟମରେ ପହଞ୍ଚିବା ଫଳରେ କେତେ ଦୂରରୁ ବି ଲୋକମାନେ ଆସୁଛନ୍ତି ଭଉଣୀକୁ ସାହାଯ୍ୟ କରିବା ପାଇଁ। ଆଉ ଯୋଉ ଛୁଆଁ ଅଛୁଆଁ ଯୋଉ ଜିନିଷ ତାଙ୍କ ଉପରେ ଅତ୍ୟାଚାର ହଉଥିଲା, ସିଏ ଆଜି ବୁଝିପାରିଲେ ନା, ଏ ଓଡ଼ିଆ ଜାତି ଆମେ ଗୋଟିଏ, ଆମେ ଜଗନ୍ନାଥ ସଂସ୍କୃତିର ମାଟି, ଆମେ ସମସ୍ତେ ସମାନ। ତ ଦେଖୁଥିବେ, ଆଜି ସେ ଭଉଣୀ ଜଣକୁ ଜଣେ ଭଉଣୀ ମିଳିଯାଇଛି। ଜଣେ ଆକ୍ଟ୍ରେସ୍, ଜଣେ ଭଉଣୀ ଭୁବନେଶ୍ୱରରୁ ବି ଆସିକି ସେ ଭଉଣୀ ପାଖରେ ପହଞ୍ଚିଛନ୍ତି। ଆଉ ୟାଠୁ ବଡ ଜିନିଷ କିଛି ନାହିଁ। ତ ସେଥିପାଇଁ ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ, ଯୋଉମାନେ ବି ନିଜର ବହୁମୂଲ୍ୟ ସମୟ ବାହାର କରିକି ସମାଜର କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସମାଜର କଥା ଚିନ୍ତା କରୁଛନ୍ତି, ଆପଣମାନେ ମହାନ। କୁହନ୍ତୁନି କି ଆପଣଙ୍କ ଭିତରେ ସେମିତି ତ କିଛି ଆତ୍ମୀୟତା ଅଛି, ଆପଣଙ୍କ ଭିତରେ ସେମିତି ତ କାହାର ଆତ୍ମା ଅଛି, ଯୋଉମାନେ ଆଗରୁ ସମାଜ ପ୍ରତି ନିଜ ଜୀବନ ଦେଇଛନ୍ତି। କେବେ କାହା କଥା ଶୁଣିକି, କେବେ କାହା ଟାଇଟ୍ ଟାପରା ଶୁଣିକି ଆପଣମାନେ ଆପଣ ଲକ୍ଷ୍ୟ ପଥଭ୍ରଷ୍ଟ ହୁଅନ୍ତୁନି। ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଆପଣ ଅନ୍ୟ ମୁହଁରେ ହସ ଫୁଟାଉଛନ୍ତି। ତ ସେଥିପାଇଁ ବହୁତ ଲୋକ ତ ବହୁତ କଥା କହିବେ। ଦେଖୁଥିବେ, କମେଣ୍ଟ ସେକ୍ସନରେ ବହୁତ ଜଣ ଲେଖୁଥିବେ, ତୁମେ କଣ କଲ, ତୁମେ କଣ କଲ? ଆବେ ଜୀବନରେ ତୁମେ ଏକ ଟଙ୍କା କୋଡ଼ି ଟଙ୍କା ମୁହଁରେ ହସ ଫୁଟେଇ ଶିଖିନ, କାହା ପାଇଁ ଆୱାଜଟା ଉଠେଇ ଶିଖିନ, ତୁମେ ଜ୍ଞାନ ଦବ କି ଭାଇ କିଏ କଣ କଲା, ତୁ କଣ କଲୁ? ଆଉ ଏତିକି ମନେ ରଖିଥାଉ ଭାଇମାନେ କି କାହାକୁ ସାହାଯ୍ୟ କରିବାଟା କେବେ ପଇସା ସହିତ ତୁଳନା କରିଯାଏ। ସାହାଯ୍ୟ ବି ତାକୁ କୁହାଯାଏ, ଯଦି ତମେ ଯଦି କୋଉ ଦୁଃଖୀ ମଣିଷ ମୁହଁରେ ହସ ଫୁଟେଇ ପାଇଲ। ସାହାଯ୍ୟ ତାକୁ ବି କୁହାଯାଏ, ଯଦି ତମେ କାହା ଅସୁବିଧା ସମୟରେ ତା କାନ୍ଧରେ ହାତ ପକେଇ ପାଇଲ। ସାହାଯ୍ୟ ତାକୁ ବି କୁହାଯାଏ, ଯଦି ତମର ବହୁମୂଲ୍ୟ ସମୟ ବାହାର କରିକି କାହା ସାଙ୍ଗରେ ଛିଡା ହେଇପାଇଲ। ସାହାଯ୍ୟ କେବଳ ପଇସାରେ ହୁଏନି। ପଇସା ସହିତ ବି ଲୋକଙ୍କ ସାଙ୍ଗରେ ଛିଡା ହେବା, ଲୋକ ମୁହଁରେ ହସ ଫୁଟେଇବା, ଲୋକଙ୍କୁ ଭଲ ପାଇବା ଦବା, ତାକୁ ବି ଗୋଟେ ସାହାଯ୍ୟ କୁହାଯାଏ। ସେଥିପାଇଁ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି ଭାଇମାନେ, ଯୋଉମାନେ ବି ଆଜି ଓଡ଼ିଶାରେ ବହୁତ ସମାଜସେବୀ ଭାଇମାନେ ନିଜର ବହୁମୂଲ୍ୟ ସମୟ ବାହାର କରିକି ଲୋକମାନଙ୍କ ସେବା କରୁଛନ୍ତି, କାଲି ଯେମିତି ଦେଖୁଥିବେ କି ନଖି ମାଉସୀ ମୁହଁରେ ହସ ଫୁଟିଲା, ନଖି ମାଉସୀ ନୂଆ ଶାଢୀ ପିନ୍ଧିକି ବସିଛି। ମାନେ ମତେ ତ ବହୁତ ଏମିତି ଫିଲ୍ ଲାଗେ, ୟାର ଗୋଟେ ଏଇ ଦିନଟା ବୋଧେ ମୁଁ ମଲା ଯାଏ କେବେ ଭୁଲି ପାରିବିନି, କାରଣ ଏତେ ଭଲ ଦିନରେ ମୁଁ ନିଜକୁ ସାମିଲ କରିପାରିଲି। ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି କେନ୍ଦୁଝର ସମାଜସେବୀର ସବୁ ସଂଗଠନ ଭାଇମାନେ। ଆଉ ବେସିକାଲି ପପୁ ଭାଇ ବି ବହୁତ ସାରା ଅନୁଦାନ ଦେଇଛନ୍ତି। ପପୁ ଭାଇଙ୍କର ବହୁତ ସହଯୋଗ ବି ଅଛି କି ଏଇ ଲକ୍ଷ୍ମୀ ମାଉସୀର ନୂଆ ଭବନ ତିଆରି ହବାରେ। ସେଥିପାଇଁ ଏତିକି ତ ଅନୁରୋଧ କରିବି, କାହା କଥା ଶୁଣନ୍ତୁନି, ନିଜ ମକସଦରେ, ନିଜ ଲକ୍ଷ୍ୟ ପନ୍ଥରେ ଆଗକୁ ବଢନ୍ତୁ। ଜୟ ଜଗନ୍ନାଥ।